ଆଉ ଆମେ ଆଜି ଯାଉଛୁ ଆମର ଯେନ୍ଟାକି ବୌଦ୍ଧ ଜିଲ୍ଲାର ପୁରା ଫେମସ୍ ପିକନିକ୍ ସ୍ପଟ୍ ଭାବେ ଜଣାଶୁଣା ଯେନ୍ତା ଖଣିକମ୍ପା ପିକନିକ୍ ସ୍ପଟ୍। ବର୍ତ୍ତମାନ ଏ ଜାଗାରେ ଗୋଟେ ଯେନ୍ତା ବ୍ରିଜ୍ଟେ କାଠର ବ୍ରିଜ୍ଟେ ବନା ହେଇଛେ, ଯେନ୍ମାନେ ଆସିଛନ୍ ସେମାନେ ଦେଖିଥିବେ ବର୍ତ୍ତମାନ ଯେ ନାଇଁ ଆସି ଆର୍ ମାନଙ୍କୁ ଦେଖେଇଦେମି ସେ ଜାଗାକେ ଯାଇକିରି। ଲୋକଙ୍କର ଆଇ ବହୁତ ପୁରା ଇନେ ଭିଡ଼ ଜମିଛେ ଆଉ ଦେଖିପାରୁଥିବେ ଆମେ ଆମ ଟେଣ୍ଟ ବି ଗାଡ଼ି ସାରିଲୁନ, ବର୍ତ୍ତମାନ ଦେଖିପାରୁଥିବେ ଆମ ଟେଣ୍ଟ ବି ରେଡ଼ି ହେଇଗଲାନ। ଆମର କ୍ୟାମ୍ପିଂ ସାମ୍ନାରେ ହିଁ ଆମେ ଖାଉଛୁ, ଏଇଟା ଦେଖୁଥିବେ ହେ ହ କଲେ ଲେଖ। ହ୍ୟାଲୋ ଗାଇସ୍, ୱେଲକମ୍ ବ୍ୟାକ୍ ଆୱାର ନ୍ୟୁ ବ୍ଲଗ୍। ମୁଇଁ ଅମନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍ରେ। ଆଉ ଆମେ ଆଜି ଯାଉଛୁ ଆମର ଯେନ୍ଟାକି ବୌଦ୍ଧ ଜିଲ୍ଲାର ପୁରା ଫେମସ୍ ପିକନିକ୍ ସ୍ପଟ୍ ଭାବେ ଜଣାଶୁଣା ଯେନ୍ତା ଖଣିକମ୍ପା ପିକନିକ୍ ସ୍ପଟ୍। ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ଖଣିକମ୍ପାର ଯେନ୍ଟା ଗୋଟେ ବୋଟ୍ ଲାଗିଛି ଇନୁ, ଆଉ ଇନୁ ଆଉ 1.5 କିଲୋମିଟର ଅଛି ଦେଖିପାରୁଥିବେ ଆପଣମାନେ ଏଇ ରାସ୍ତାରେ, ଏଇଟା ଇନୁ ଆଉ 1.5 କିଲୋମିଟର ଯେନ୍ତାକି ଖଣିକମ୍ପା କୁହାଯାଇସି ସେ ପିକନିକ୍ ସ୍ପଟ୍ର ନାଁଟେ। ଆଉ ବୌଦ୍ଧ ଜିଲ୍ଲାର ବହୁତ ଫେମସ୍ ଜଣାଶୁଣା ଗୋଟେ ପିକନିକ୍ ସ୍ପଟ୍ ଭାବେ ଜଣାଶୁଣା ସେଇଟା। ଆଉ ମୁଇଁ ଆଉ ନିଖିଲ ଆଜି ଯାଉଛୁ ବର୍ତ୍ତମାନ, ତ ଚାଲୁନ୍ ଜଲ୍ଦି ଯିମା ପୁରା। ଆଜି କାଣା କି ଆମେ ତାମାନେ ସକାଳୁ ବାହାରିଦେଲୁ ଆଉ କ୍ୟାମ୍ପ ଫ୍ୟାମ୍ପ ସବୁ କର୍ମ କ୍ୟାମ୍ପ ଫ୍ୟାମ୍ପ ସବୁ କର୍ବାର୍ ଲାଗି ଆସିଛୁ କନ୍ପାକେ। ଆଉ କ୍ୟାମ୍ପ ଫ୍ୟାମ୍ କର୍ମା ସବୁ ଏନ୍ଜୟ କର୍ମା, ସେ ଜାଗାରେ ଏନ୍ଜୟ କର୍ମା, ଭୁଜି ଭୁଜା କରିକି ସବୁ କର୍ମା ଯେନ୍ଟା ଜଣା ହେବା। ଆଉ କ୍ୟାମ୍ପ ଗାଣବା ସେନେ ଆପଣମାନେ ବି ଯଦି ଆସୁଛନ୍ ଟେଣ୍ଟ ଗାଡ଼ବାର୍ ଲାଗି ଯଦି ଚାହୁଁଛନ୍ ବି ଆଉ ରହିବାର୍ ଲାଗି ଚାହୁଁଛନ୍, ତ ପୁରା ସବୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଦେମୁ ପୁରା। ଆପଣମାନେ ଲାଷ୍ଟ ତ କଣ୍ଟିନ୍ୟୁ ଆମର ଭିଡ଼ିଓକେ ଦେଖିବେ। ପହଞ୍ଚିଗଲୁ ଆମର ଯେନ୍ତାକି ଖଣିକମ୍ପା ପ୍ରାକୃତିକ ନିବାସ ଲେଖା ହେଇଛି ଦେଖିପାରୁଥିବେ ଆପଣମାନେ, ଯେନ୍ଟାକି ଗୋଟେ ତାର ଗେଟ୍ଟେ ଅଛେ। ଆଉ ଇନୁ ଆମେ ଏଛେନ୍ ଭିତରକେ ଯିମୁ, ଏଣ୍ଟ୍ରି କରୁ ଭିତରକେ। ଆଉ ଭିତରେ ରହିଛେ ଆମର ଯେନ୍ଟାକି ଝରଣା ରହିଛେ, ଆଉ ବହୁତ ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭିତରେ ରହିଛେ ସେ ଜାଗାକେ ଯିମା। ଆଜି ଟେଣ୍ଟ କାଢ଼ମୁ ସେ ଜାଗାରେ, କ୍ୟାମ୍ପିଂ କର୍ମୁ, ଆଉ ଛୋଟିଆ ଆମର ଗୋଟେ ଦୁଇଜଣିଆ ପିକନିକ୍ ଯେନ୍ଟା କର୍ମୁ, ଆସିଛୁ ଦୁଇଜଣ, ଆଉ ସେନେ ବହୁତ ମଜା ମସ୍ତି କର୍ମୁ ଯେଉଁ ଯିମା ଭିତରକେ। ଇନୁ ଆଉ ଟିକେ ଦୂର ଏନୁ ଦେଖିପାରୁଥିବେ, ଇନୁ ଦିଶୁଛେ ବି ଆଉ କମ୍ ଦୂର, ଇନୁ ଭିତରକୁ ଯିମୁ ଆଉ ଏ ଭିତରକେ ଗାଡ଼ି ନେମୁ। ଆଉ ସେ ତ ଆମେ ଆକ୍ଚୁଆଲି ଆସୁଥିଲୁ ଆଉ ଅଲଗା ରାସ୍ତାରେ ପଳେଇ ଆଇଲୁ, ଆମର ଗାଡ଼ି ଯେନ୍ଟା ଫସିଛେ ଦେଖିପାରୁଥିବ ବାଲିରେ, ଆଉ ସାଇଡ଼୍ରେ ଏଇଟା ଆମର ଯେନ୍ଟାକି ପ୍ୟାନ୍ ଯାଉଛେ ଆମର ତେ, ଆରୁ ସେ ଜାଗାରେ ପୂଜା ହେଉଛେ ଆଉ ଆମେ ସେ ଜାଗାରେ ଟେଣ୍ଟ ଗାଣମା, ଆଉ ସେ ଜାଗାରେ ଆମେ ବୁଝି ବୁଝା ସବୁ କର୍ମା ଆଉ ସବୁ କେନ୍ତା ଅଛେ ଆପଣମାନଙ୍କୁ ଦେଖାମୁ। ଆଉ ଆଜିକା ଟିକେ ଲୋକମାନେ ବି ବହୁତ ଆସିଛନ୍, ଶନିବାରଟା ଆଜି ପୂଜା ପୂଜି ବି ହେଉଛେ ଲେଖେନ୍ ଲାଗୁଛେ, ତ ଚାଲୁନ୍ ଯିମା। ଗାଡ଼ି ସାଇଡ଼୍ କର, ଉପରକେ ଚଢ଼। ଦେଖିପାରୁଥିବେ ଆମେ ବର୍ତ୍ତମାନ ଯେନ୍ଟାକି କନ୍ପାର ପୁରା ମେନ୍ ଯେନ୍ଟା ଗୋଟେ ବଢ଼ିଆ ଲୋକେସନ୍ ଜାଗା ଆଉ ଗୋଟେ ଭଲ ଜାଗାରେ ପହଞ୍ଚିଛୁ ଅଛେନ୍। ଆଉ ଦେଖିପାରୁଥିବେ ସାମ୍ନାରେ ଯେନ୍ଟାକି ମନ୍ଦିରଟା ବି ଅଛେ, ଯେନ୍ଟାକି ମହାପ୍ରଭୁ ପୂଜା ପାଉଛନ୍, ଆଉ ବହୁତ ଲୋକଙ୍କର ଆଇ ବହୁତ ପୁରା ଇନେ ଭିଡ଼ ଜମିଛେ। ଆଉ ଦେଖିପାରୁଥିବେ ଆମେ ଆମର ଟେଣ୍ଟ ବି ଗାଡ଼ି ସାରିଲୁନ ବର୍ତ୍ତମାନ, ଦେଖିପାରୁଥିବେ ଆମର ଟେଣ୍ଟ ବି ରେଡ଼ି ହେଇଗଲାନ। ଆଉ ଆମର ଯେନ୍ଟାକି ଛୁଟିଆ ଯେନ୍ଟା ପିକନିକ୍ ଯେନ୍ଟା ହେବା ଅଛେନ୍, ଦୁଇଜଣିଆ ଏଇଟା ଗୋଟେ ସ୍ମଲ୍ ଭୋଜିଟେ ଆମର ହେବା ଅଛେନ୍, ଆଉ ଅଛେନ୍ ଅନାମଡ଼ା ସ୍ଟାର୍ଟ କର୍ମୁ। ଦେଖିପାରୁଥିବେ ଆମର ଟେଣ୍ଟ ବି ରେଡ଼ି ହେଲାନ, ଆଉ ଇଆଡ଼େ ନିଖିଲ ବି ସବୁ ସବୁ ରେଡ଼ି, ହଁ ସବୁ ରେଡ଼ି। ଲୋକେସନ୍ ଦେଖେଇଦିଅ କେନ୍ତା ଜାଗାର ପୁରା ଗାଡ଼ି, ବହୁତ ବଢ଼ିଆ ଏଇ ଲୋକେସନ୍ଟା ଭଲ ଲାଗିଲା ଯେ ଆମେ ଜାଗାରେ ଅଛେନ୍ ଟେଣ୍ଟ ଗାଣିଲୁ, ଆଉ ଗୋଟେ ଦେଖିପାରୁଥିବେ ସେଇଟା ସବୁ ଭିୟୁ ଏଇଟା। ତ ଆଚ୍ଛା ଆମେ ଫାଷ୍ଟ ତ ତାମାନେ ରନ୍ଧାରନ୍ଧି କର୍ମୁ, ଯେନ୍ ଖାସ୍ ତେର୍ ଲାଗି ଯାଇଛୁ ପୁରା। ଆଉ ଏଛେନ୍ ଦେଖିପାରୁଥିବ ସବୁ ଆମେ ବାହାର କରିଦେଇ ସାରିଲୁନ ଅଲରେଡ଼ି, ଆଉ ଆମେ ଏଛେନ୍ ଫାଷ୍ଟ ରାନ୍ଧ୍ମୁ, ଚଳୁ ବସାମୁ ଭାତ ରାନ୍ଧ୍ମୁ ଯେନ୍ଟାକି। ଆଉ ଆନ ଆନ ଭାଙ୍ଗ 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 ପହଲା ତ କାଟ ଭଙ୍ଗା କଜାଟା ହୋ କେନ ଜଲବା ନାଇଁ ଜଲେ ଅମନ ଯାଇଛନ୍ ମାଝି ଆମର ଖୁରିଗିନା ଯେନ୍ଟା ଏଛେନ୍ ପହଲା ତ ଫାଷ୍ଟ ବସାମୁ। ଆଉ ଭିଉ ଡିଷ୍ଟ୍ରିକ୍ଟର ପୁରା ବହୁତ ଫେମସ୍ ପିକନିକ୍ ସ୍ପଟ୍ଟେ, ଯେ ବି ଯଦି ଆବାର୍ ଲାଗି ଚାହୁଁଛନ୍
amor description ra location de damu dekhi gori pura asibe au bahut moja korbe acha namor chali je pura already pura sorry sala no 50% work nahi ho ha poner kata chali je eta poner kata chali je tapre ame rani runa gori dui ada dui jaga boi je au tapre ame jimo gadi sabu he salle au he jaga ra gadmu dekhi pardubo damar jude sang bi de mili gole eta buji kori aithe le je na bhet padi gonu pura kojima achan jana pura karma achan au ho video chalu jal jal buji patre kene gadma jo na gadma chalo utro enta hei je gam eta jude sang bi eta amon sa bhet padi gole jenta ki amar dekhi pardo lagi pas gue tar pani kete matra pura kana jisu je khali scene dekhi parthu ja apan mane wow dar wale pura moja asi jane ke kene gadma ho nahi akej mai ule ula nahi nahi to do hat mangi na jira dekhi ki ki par pani pura kete matra re pura au diya lokom kor bhid dekhi parthu ja ja asi ki lete log asi jan pura eta Jangan unseen view aja pura aja udah kita pura, tapi coba. Pahar perwad jantan lagi aja pura side udah kita pura, pahar perwad malah sobu, pura giri gitu aja jantan lagi, aja udah, short nanti tuh pasti jorana bolia pura jauh aja, pura jorana bolia feeling sah aja jantan lagi, kita pura aja. Kita kalau luka kalau biru aja, biar udah kita pura jauh jangan sobu luka mana. Teman gadma auje chan dekhi par to ekil 60 chuti pura khuli ke aile no eta kai kai jao bahut thanda lagi hoy ho bahut thanda lagi pura to gadma chan bartaman tolke jima jima bahut thanda ho chha pan bahut thanda ene gadma besi dur ke nai jao gadma chalo bhito upar tolke jima o ye par to pehla ba bahut che kur jao pan ha ye pathor achi ada kai Pen pura bahut cek kurcha dekho dekho gado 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 bahut bahut selu je pen pura saya thonda pura lagu je pura jorona pain boli pura na kena lagu je wa nai kono ete thonda lagu je au se pura pain kena au je dekhi par dabo au jaldi gado khama gole thonda ete thonda hela bi pura full gadmu au yada dekhi par dabo phiro jajon jan lagi amor sang mane extra aitile party kore ha chalo jima chalo ida gado oksigen bon hei ni bar pura je Halo, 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 halo,
और मैं को देखो तुम्हें से जाएगी जाएगी क्या ब्रिज टा बनाई जे काठोर ब्रिज जे ये पर तो बेटा जाओ जाओ वर्तमान चली चली जा आगे से जा आगे जमा बहुत लोक मैंने आसी पूरा अच्छे वर्तमान तो जेनटा चार पाँच चार साढ़े चार हो वर्तमान जे सब लोक मैंने पलाउन अच्छे आम पूरा लास्ट तो आऊँ पूरा गत जगार गोटे जेनटा काठ ब्रिज टे गोटे बनाई है चली चली जेनटा से पटे जाऊन छाड़ी मंदिरटा अच्छे चार चली चली जाऊन बाबू दर्शन करवा लगी ଏଇଟା ସେ ବ୍ରିଜ୍ଟା ଦେଖିପାରୁଥିବେ ସେଇଟା ଆସିଲେ ବନା ହେଇଛି ଗୋଟେ ବ୍ରିଜ୍ ବହୁତ ବଢ଼ିଆ ଲାଗୁଛି ପୁରା କେନ ଲାଗବାର ଯେ ପୁରା ଡର ବି ନାଇଁ ଲାଗବାର ଯେନ୍ଟା ଏ ବ୍ରିଜ୍ ଯେନ୍ଟା ହିସାବରେ ବନା ହେଇଛି ପୁରା ବନା ହେଇଛି ଆରଠାରୁ ଆରଠାରୁ ପୁରା କାଠ ବଡ଼ ବଡ଼ କାଠରେ ଯେନ୍ଟାକି କାଟିକିରି ପାଣି ଦେଖିପାରୁଥିବେ ସେଟା ଭଙ୍ଗ ହିସାବରେ ପାଣି ପୁରା ଆସୁଛି ପୁରା दूर से आगे देखिपे सियाड़ पूरा किन आसूचे पानी जे तो आम नाई जानी के ना आसा क्या गोटे बाघ नदी कि काँ नदी बोली कहसन बहुत लोग पूरा इंगे पिकनिक कर देखिपे गाँ गणा जाइए सब तो आप आसन गोटे गोटे बढ़िया जगह गोटे बढ़िया प्लेस टे पूरा भल गोटे पिकनिक स्पोर्ट भाव यहाँ जनाशुना भी ओडा टूरीस्ट प्लेस भी यहाँ गोटे मान्यता पाई सारा जेनटा कि कनपा ना तो आमर रेसीपी पूरा रेडी होगा ना देखिपे आछे खाइबार लगे बर्सी बर्तमान निखिल खाई पूरा यहाँ देवबुंदी देखिपे तरकारी तो सब बाढ़ी सारे ना सब मिक्स तरकारी देवबुंदी पापड़ा देखिपे कह कि आम भातटा टेका गला बिली गला पूरा बिरयानी चावल भात पूरा बिली गला देखिपे हाँ गाली गोला ना दब आम को बिले गुला देखे सब भात देखिए सब पूरा इटा मिक्स कर बनामु बोलूँ ना हो पार्ला क्या करमा दुखर विषय तो आमर छुटिया मुटिया भोजी इटा एत की है संक्रांति संक्रांति टे तो बोले से टे आज टे असा पैसा जेनटा कि ना हो पार्ला टे आम भेज करमु सब कर भेज बिरयानी करमु बोलूँ क्या कर गुंदली वाला सब चलवा फिर भी इतने आम एंटा किसी नहीं है तो अच्छे आम खाइबाटा स्टार्ट करमा जो आमर कैंपिंग सामना रे ही आम खाऊ इटा देखु थे कल गल पूरा चार साढ़े चार हो गाना पूरा आपको अच्छे देखेदे बारे चाहमी मुई कि जेन जगार जेन महापुरटा पूजा पाचन आमर केन महापुर पूजा पाचन तो आम नाई जानी बर्तमान से जगह जाऊँ देखमा महापुर पूजा पाचन जेन जगह गोटे मंदिर अच्छे आई पिकनिक स्पोर्ट जगार ही जेन मंदिरटा अच्छे से जगह के चिमा हो देखमा महापुर से भव्य मंदिर अच्छे जेनटा कि आस याडु आस देखि पड़ते पूरा पूरी जेनटा कि संध्या टाइम होगा पूरा जेनटा कि बेल बुड़ गलान पूरा आउ कहीं भी इन्हें जेनता नाई न आम ही दिजन एका अच्छे जगार तो ऐसे बापू टे दर्शन करदे आउ बाहर मान बर्तमान थंडा भी जेनटा कि बढ़ी बसलान पूरा कहीं कि पहाड़ जेनटा पर्वत जगटा झरणा जगटा जेहतु थंडा टी हवा बाध्य आस आस टी आस संध्या टाइम दृश्यटा देख कंता दिशुचे पूरा टे कुड़ी भी बसलान टाइम हो गला ना बर्तमान पाँच तेर तार आर सैडटा जेनता कि आम कैंपिंग कर देखिपे दिशु थे इन टे दिशु देखिपे से जगह
ହଉ ଏଇଟା ମନ୍ଦିରଟା ପୂଜା ପୂଜି ସବୁ କରାହେଇଛି ଆଜି ଯାହା ଆସିଥିଲେ ବହୁତ ଲୋକମାନେ ଆସିଥିଲେ ଯାହାକି ତ ଆଜିର୍ ଲାଗି ମୋର ଭିଡ଼ିଓଟା ଏତିକି ଥିଲା ଆମର ଖନକନପାରେ ଯେନ୍ଟାକି ଆମେ ଆଜି ଡେ କ୍ୟାମ୍ପିଂ କଲୁ ଆଉ ଛଟ୍ ଭୋଜିଟେ କଲୁ ଛଟ୍ ଭୋଜି କୁହାଯିବା ସେଟାକେ ଆଉ ଏନ୍ତା ନୂଆ ନୂଆ ଜାଗା ନୂଆ ନୂଆ ତୀର୍ଥନୀୟ ସ୍ଥାନ ଆଉ ଭଲ ଭଲ ଟୁରିଷ୍ଟ ପ୍ଲେସ୍ ହଉ କି ଏନ୍ତା ପିକନିକ୍ ସ୍ପଟ୍ ହଉ ଆପଣମାନେ ଯେନ୍ଟା ଆପଣଙ୍କୁ ଭଲ ଲାଗ୍ବା ସେଟା ମାନେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଶୀର ଜଣାବେ ଯେନ୍ତା ଓଡ଼ିଶାର ହଉ କି ଆମର ସୋନପୁର ଜିଲ୍ଲା ବୌଦ୍ଧ ଜିଲ୍ଲା ପାଖଆଖର ସବୁ ଯେନ୍ଟା ହଉ ସେମାନେ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଶୀର ଜଣାବେ ସବୁଥର ଆପଣମାନଙ୍କୁ ଯେନ୍ ଜାଗା ହେବା ମୁଇଁ ସେ ଜାଗାକେ ଯାଇକି ଆପଣଙ୍କୁ ଏକ୍ସପ୍ଲୋର ଭିଡ଼ିଓ ଦେଖାମି ପୁରା ସେନ ତ ଆଜି ବୁଲିଲେ ଆମେ ଖନକନପାର ସବୁ ଦୃଶ୍ୟ ସବୁ ଭ୍ୟୁ ଆପଣଙ୍କୁ ଦେଖାଲି ଆଉ ଏଛନ୍ ତ ବର୍ତ୍ତମାନ ଛଅ ପାଖପାଖି ହେଇଗଲାନ ଆମେ ଇନୁ ସୋନପୁର ଯିମୁ ଯେନ୍ଟାକି ଇନୁ 30-35 କିଲୋମିଟର ହେବା ଆଉ ସନ୍ଧ୍ୟା ହେଲାନ କେହି ବି ନାଇଁନ ଏଇ ଜାଗାରେ ଆମେ ହିଁ ନିଖିଲ ଆର୍ ମୁଇଁ ଖାଲି ଅଛୁ ନିଖିଲ ସେ ଦୂରେ ଅଛନ୍ ଦେଖିପାରୁଥିବେ ଆଉ ଏଛନ୍ ତ ବାହାରିମା ଅଛନ୍ ଜିମା ଆଉ ଏନ୍ତା ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗିଲା ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଶେୟାର ଜଣାବେ ଆଉ ସବୁବେଳେ ମୋର ଚ୍ୟାନେଲକେ ଯେଉଁମାନେ ନୂଆ ଆସିଛନ୍ ଲାଇକ୍ ସବସ୍କ୍ରାଇବ୍ ସେୟାର କରିବେ ଆଉ ଯେଉଁମାନେ ଅଛନ୍ ମୋର ଚ୍ୟାନେଲରେ ଯୋଡ଼ି ହେଇକି ରହିଛନ୍ ସେମାନେ ମୋର ଚ୍ୟାନେଲକେ ସବୁବେଳେ ଏନ୍ତା ଭଲ ପାଇବା ଦେଉଥିବେ।